ଭାରତରେ ଛଟେଇ ଆରମ୍ଭ କଲା ଆମାଜନ। ଛଟେଇ କର୍ମଚାରୀଙ୍କୁ ମିଳିବ 5 ମାସର ଦରମା। 18,000 କର୍ମଚାରୀ ବିଦା ନେଇ ଘୋଷଣା କରିଥିଲା କମ୍ପାନୀ। ଇ କମର୍ସ କମ୍ପାନୀ ଆମାଜନର ପୂର୍ବ ଘୋଷଣା ଅନୁଯାୟୀ ଛଟେଇ ଆରମ୍ଭ କରିଛି। କମ୍ପାନୀର ସିଇଓ ଆଣ୍ଡ୍ରି ଜାସି ପୂର୍ବରୁ କହିସାରିଛନ୍ତି ଯେ ସଂସ୍ଥା 18,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିବ। ଏମାନଙ୍କ ମଧ୍ୟରେ ଭାରତରେ କମ୍ପାନୀ ପାଇଁ କାମ କରୁଥିବା କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଭାରତରେ ପ୍ରାୟ 1,000 କର୍ମଚାରୀ ଚାକିରି ହରାଇବେ ବୋଲି ଜଣାପଡ଼ିଛି। ଟେକ୍ନିକ୍, ମାନବ ସମ୍ବଳ ଓ ଅନ୍ୟ ସବୁ ବିଭାଗରୁ କମ୍ପାନୀ କର୍ମଚାରୀଙ୍କୁ କାଢ଼ିବ। ଏହି କ୍ରମରେ କମ୍ପାନୀ ଭାରତରେ ତାର ଛଟେଇ ପ୍ରକ୍ରିୟା ଆରମ୍ଭ କରିଛି। ଜାସି କହିଥିଲେ ଯେ ବିଦା ହେବାକୁ ଥିବା କର୍ମଚାରୀଙ୍କୁ ଇମେଲ୍ ଯୋଗେ ଜାନୁଆରୀ 8ରୁ ଅବଗତ କରାଯିବ। ହେଲେ ଏହାର 5 ଦିନ ପୂର୍ବରୁ ହିଁ ଭାରତରେ କାମ କରୁଥିବା କିଛି କର୍ମଚାରୀଙ୍କୁ ଛଟେଇ ନେଇ ଇମେଲ୍ ଆସିଥିବା ଜଣାପଡ଼ିଛି। ଆମାଜନରେ ଛଟେଇ ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ହେବାକୁ ଥିବା ଅନେକ କର୍ମଚାରୀ ବିଭିନ୍ନ ସୋସିଆଲ ମିଡିଆରେ ନୂଆ ସୁଯୋଗ ପାଇଁ ଆଶାୟୀ ଥିବା ଉଲ୍ଲେଖ କରିଛନ୍ତି। ବାଙ୍ଗାଲୁରୁ, ଗୁରୁଗ୍ରାମ ଓ ଦେଶର ଅନ୍ୟ ପ୍ରାନ୍ତରେ ଆମାଜନ ପାଇଁ କାମ କରୁଥିବା କର୍ମଚାରୀ ଚାକିରି ପାଇଁ ନିଜର ପ୍ରୋଫାଇଲ୍ ଅପଡେଟ୍ କରିଛନ୍ତି। ଏମାନଙ୍କ ମଧ୍ୟରେ ଉଭୟ ନବାଗତ ଓ ଅଭିଜ୍ଞ କର୍ମଚାରୀ ରହିଛନ୍ତି। ଚାକିରି ହରାଇବାକୁ ଥିବା କର୍ମଚାରୀଙ୍କୁ କମ୍ପାନୀ ଗୋଟିଏ ଇମେଲ୍ କରିଛି। ଏଥିରେ ବରିଷ୍ଠ ଅଧିକାରୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରେ ଭେଟି ସ୍ଥିତି ସମ୍ପର୍କରେ ସୂଚନା ହାସଲ କରିବାକୁ କୁହାଯାଇଛି। ସେହିପରି ସମାନ ଇମେଲ୍ କମ୍ପାନୀ ଛଟେଇ ହେବାକୁ ଯାଉଥିବା କର୍ମଚାରୀଙ୍କୁ 5 ମାସର ଦରମା ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ 5 ମାସର ଦରମା ଏକା ସାଙ୍ଗରେ ମିଳିବ ନା ମାସିକ ମିଳିବ ସେ କଥା କୁହାଯାଇନି। ସେହିପରି ପୂର୍ଣ୍ଣ ଦରମା ମିଳିବ ନା ଏଥିରେ କିଛି କାଟଛାଟ କରାଯିବ ସେ ବିଷୟରେ ମଧ୍ୟ କମ୍ପାନୀ ସ୍ପଷ୍ଟ କରିନାହିଁ। କମ୍ପାନୀ ଏବେ ଆରମ୍ଭ କରିଥିବା ଛଟେଇ ପ୍ରକ୍ରିୟା ବେଶ୍ କିଛି ସପ୍ତାହ ଧରି ଚାଲିବ। ବିଶ୍ୱର ଅର୍ଥନୀତି ଏବେ ଅନିଶ୍ଚିତତା ମଧ୍ୟରେ ରହିଥିବା ବେଳେ କମ୍ପାନୀର କାରବାର ମଧ୍ୟ ହ୍ରାସ ପାଇଛି। ଏହା ସହ ମହାମାରୀ ବେଳେ କମ୍ପାନୀ ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲା। ଏଥିପାଇଁ ଏବେ କମ୍ପାନୀ ତା'ର 18,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ନେଇଥିବା ସଫେଇ ଦେଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।